ନାଇଁ ସେଟା ତ ପୋଲିସ କ'ଣ କରିବ ମୁଁ ତ କହିପାରିବିନି, ଆପଣ ତ ଜାଣୁଛନ୍ତି ସବୁବେଳେ ଆଇନ ତା ବାଟରେ ଯାଏ ବୋଲି କୁହନ୍ତି, କିନ୍ତୁ ସେ ଆଇନର ବାଟଟା ଆଉ ଜଣେ ଦେଖାଇଥାଏ। ଆଇନର ତ ଆଇନ ତ ଗୋଟେ ମଣିଷ ନୁହେଁ, ମଣିଷ ଯେଉଁ ବାଟ ନେବ ସେଇଟା ଆଇନଟା ସେଇଟା ଆଇନର ବାଟ। ତେଣୁ ଏ ମଣିଷ ଗୁଡ଼ାକ ତ ଆପଣମାନେ ସବୁବେଳେ ତ ଖବରକାଗଜ କାଢ଼ୁଛନ୍ତି, ମିଡ଼ିଆରେ ବାହାରୁଛି ଯେ ଏମିତି ହେଲା ସେମିତି ହେଲା, ତଥାପି କ'ଣ ସୁଧୁରୁଛି? ଏ ସୁଧୁରିବା ପାଇଁ ଆମେ ତ ଲୋକଙ୍କ ମନୋଭାବ ଭିତରେ ବଦଳିବା ଉଚିତ, ମନୋଭାବରେ ପରିବର୍ତ୍ତନ ଆସିବା ଦରକାର। ମଝିରେ ମଝିରେ ଟ୍ରେନିଂ ଯଦି ଦିଆଯାଏ ବ୍ୟବହାର ହେବା ଉଚିତ, କିନ୍ତୁ ଏ ଯେଉଁ କରୋନା ସମୟରେ ଗୋଟେ ଲୋକ ସବୁ ବେଶୀ ଚିଡ଼ଚିଡ଼ା ହୋଇଯାଇଛନ୍ତି, ଏକୁଟିଆ ରହି ରହି ଚିଡ଼ଚିଡ଼ା ହୋଇଯାଇଛନ୍ତି। ଏ ଚିଡ଼ଚିଡ଼ା ଅନ୍ୟ ପାଖରେ ଶୋଭା ପାଏ ସିନା, କିନ୍ତୁ ଆଇଏସ୍ ଅଫିସର ଚିଡ଼ଚିଡ଼ା ହେବା ଉଚିତ ନଥିଲେ। ଆପଣ କହୁଛନ୍ତି ଆବଶ୍ୟକ ନୁହେଁ, ଚିଡ଼ଚିଡ଼ା ହେବା ଆବଶ୍ୟକ ନୁହେଁ, ଚିଡ଼ଚିଡ଼ା ହୋଇପାରନ୍ତି, ସାଇକୋଲୋଜି ଆବଶ୍ୟକ ନୁହେଁ ଚିଡ଼ଚିଡ଼ା ହେବା। କିନ୍ତୁ ଯଦି ଜଣେ କରିଛି ତା ପାଇଁ ଉଚିତ ବ୍ୟବସ୍ଥା ଉଚିତ ହେଲା, ତାଙ୍କୁ ତାଙ୍କ ସିନିୟର ଅଫିସର କହିବା ଉଚିତ ହେଲା ତୁମେ ଏମିତି ବ୍ୟବହାର କରିବ ନାହିଁ, ତାକୁ ଯେଉଁ ପୋଲିସ ରିପୋର୍ଟ କରୁଛି ତାଙ୍କ କମିତି କ'ଣ ହେଇପାରେ। ଆପଣ ଯେକୌଣସି ଅପରାଧର ଗୋଟେ ସାଲିସ ଅଛି, ସମଝୋତା ଅଛି, ସେଇ ବି ସମାଧାନ ସମଝୋତା ହେଇପାରେ। କିନ୍ତୁ ମୋ କହିବା କଥା, ଜଣେ ଆଇଏଏସ୍ ଅଫିସର ଯେମିତି ଉଚିତ ଭାବରେ ବ୍ୟବହାର ଦେଖିବା କଥା ସେ ଦେଖେଇ ନାହାନ୍ତି, ଦେଖେଇବା ଉଚିତ ଥିଲା। ଛୋଟ ପିଲାକୁ ବୁଝେଇବା ଥିଲା, ବାହାରୁ ଯେ କୁକୁର ଧରି ବୁଲି ଆସୁଥିବ ବୁଝେଇବା ଥିଲା, ସେବାଟ ଯାହା କି ବାଟ ଯାହା ଏମିତି କହିବା ଉଚିତ ଥିଲା। ସେଇ ବ୍ୟବହାରଗତ ତ୍ରୁଟି ତାଙ୍କ ପାଖରେ ରହିଛି ଯେଉଁଟାକି ଉଚିତ ନଥିଲା।